ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଆମ୍ବ ଆଚାର ସେୟାର କରିବି। ପ୍ରଥମେ ମୁଁ ଆମ୍ବକୁ ଧୋଇକି ତା ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆଉ କିଛି ଆମ୍ବକୁ ମୁଁ ଟିକେ ଖଦଡ଼ ଟାଇପ୍ର ଗ୍ରାଇଣ୍ଡ କରିଦେଲି। ସେଥିରେ ଲୁଣ ହଳଦୀ ପକାଇକି କିଛି ସମୟ ମୁଁ ଖରାରେ ଟିକେ ଶୁଖେଇ ଦେଇଥିଲି। ଆପଣ ଚାହିଁଲେ ତାକୁ ଡାଇରେକ୍ଟ ଇନଷ୍ଟାଣ୍ଟ ବି ବନେଇ ପାରିବେ, କିନ୍ତୁ ଖରାରେ ଟିକେ ମୁଁ ଶୁଖେଇଥିଲି ତ ଟିକେ ପାଣି ଅଂଶ ଟିକେ ପଳେଇବ ଖରାରେ। ତ ତାପରେ ମୁଁ ଏହାର ମସଲା ପାଇଁ ପାନମଧୁରୀ, ସୋରିଷ, ଜିରା, ଫୁଟଣ ନେଇଥିଲି। ତାକୁ ମୁଁ କଢ଼ାରେ ଟିକେ ଭାଜିଦେଲି। ତାପରେ ତାକୁ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡ କରିଦେବା। ତାପରେ ମୁଁ କଢ଼ାରେ ଟିକେ ସୋରିଷ ତେଲ ନେଲି। ସୋରିଷ ତେଲକୁ ଏବେ ଟିକେ ଗରମ କରିଦେବା। ତା ଭିତରେ ଦେଖନ୍ତୁ, ମୁଁ ସେ ଆମ୍ବରେ ଏଇ ମସଲାକୁ ପକାଇଦେଲି ଆଉ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଲି। ଲୁଣ ହଳଦୀ ଆଗରୁ ମୁଁ ପକାଇଥିଲି। ଏଠି ଦେଖନ୍ତୁ, ତେଲ ଆମର ଟିକେ ଥଣ୍ଡା ହେଇ ଆସିଲାଣି। ଏଥିରେ ମୁଁ ସୋରିଷ, ଜିରା ଆଉ ହେଙ୍ଗୁ ପକାଇଲି। ତାକୁ ଟିକେ ଗୋଳେଇ ଦେବା। ଏଇ ତେଲଟାକୁ ମୁଁ ସେ ଆମ୍ବରେ ପକାଇବି। ଦେଖନ୍ତୁ, ଏଇ ତେଲଟା ଏବେ ପୁରା ଥଣ୍ଡା ହେଇଯାଇଛି। ଏଟାକୁ ପୁରା ଆମ୍ବରେ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଏଇଟା ଗୋଳେଇ ହେଇଗଲା ପରେ ଏଟାକୁ ମୁଁ ଏଥିରେ ଟିକେ ଭିନେଗାର ପକାଇ ଦେଉଛି। ଭିନେଗାରଟା ପକାଇଲେ ଏଟା ଟିକେ ବେଶୀ ଦିନ ଯାଏ ରହିବ। ଏଟାକୁ ଆପଣ ଡାଇରେକ୍ଟ ଏମିତି ଖାଇପାରିବେ, ନହେଲେ ଆକୁ ଗୋଟେ ଦୁଇ ଦିନ ଖରାରେ ଶୁଖେଇ ପାରିବେ।